ସମସ୍ତଙ୍କୁ ବି କହୁଛି, ଯଦି ଏତିକି ସକ୍ସେସ୍ କରିଦେବେ, ମୁଁ ସମସ୍ତଙ୍କ ପାଖେ ଚିରଋଣୀ ରହିବି। ଏତିକି କହି ରହିବି। ତାପରେ ଶୁଣ, 15 ତାରିଖର ସ୍ୱଚ୍ଛ ରାଲି, ଝାଡୁ ଧରିକି ପୁରା ସବୁ ପଞ୍ଚାୟତ ସାରା, ଗାଁ ସାରା ସଫା କରିବାକୁ ପଡିବ, ବୁଝିଲେ ନା? ପଞ୍ଚାୟତ ଗାଁ ସଫା କରିବାରେ କିଛି ନାହିଁ। ଯୋଉମାନେ କର୍ମ କରୁଛନ୍ତି, ତାଙ୍କର କିଛି ନା କିଛି ଅଛି। ସେତକ ପୁଣି ନେଲେ ନା, ନହେଲେ ଘର କାମ ଛାଡି କିଏ ଆସିବ ନା? ସେତକ ପୁଣି ମିଳିଲେ ନା। ଆମେ ଏସଏଚଜି ଗ୍ରୁପ ମାନେ ସରକାର 10,000 ଟଙ୍କା ଦେଇଛନ୍ତି। ଗୋଟେ ଲେବରର ମଜୁରୀ ହେଲାଣି 300 ଟଙ୍କା। ଘରୁ ଗୋଟେ ଲୋକ ବାହାରିବ, ତାର ପୁଣି ମେମୋରି ଖର୍ଚ୍ଚ କରିକି ତମ ଘର କଥା ହଠାତ୍ ଛୁଟେଇ ସାରିଲା ପରେ ଆମେ ଆସିକି କାମ କରିବା ନା ନାଇଁ? ସ୍ୱଚ୍ଛ ଭାରତ ଗଢିବା ଆମେ। ସ୍ୱଚ୍ଛ ଭାରତର ପୁଣି ଆମର ମନରେ ସ୍ୱଚ୍ଛ ରହିବା ଦରକାର। ଭଲ କଥାଟା କହିଲା। ମୁଁ ବି ତାଠୁ ଭଲ କଥାଟା କହୁଛି, କାରଣ ବାପା ହିସାବରେ, ପଞ୍ଚାୟତରେ ନାଳ ଦାଦା ନା ହିସାବରେ ନବ ନା ନବ। ଆମେ ଯୋଉ ପଞ୍ଚାୟତ କିଛି ପଠଉଛି। ପଞ୍ଚାୟତକୁ ନିର୍ମଳ କରି ସଫା କରିବା, ଯେତେ ଅଳିଆ ଆବର୍ଜନା ବାହାରିବ, ସବୁ ନେଇ ଯାଏଙ୍ଗ ତାରି ଘର।